ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆଳୁ ମସଲା କିପରି ହୁଏ ତାହା ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆଳୁ ମସଲା କିପରି ହୁଏ ତାହା ଦେଖେଇବି। ଚାଲନ୍ତୁ, ଆଳୁକୁ ଛୋଟ ଛୋଟ କରି କାଟି ଏବଂ ତାପରେ ଆଳୁଟିକୁ ସିଝେଇ ଦିଅନ୍ତୁ। ସିଝେଇଲା ପରେ ଆମେ ଆଳୁ ମସଲା ପ୍ରସ୍ତୁତି କରିବା। ତ ଚାଲନ୍ତୁ, ନେକ୍ସଟ ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ କରେଇକୁ ଗରମ କରିବାକୁ ଛାଡ଼ିଦେବା ଏବଂ କରେଇ ବି ଗରମ ହୋଇସାରିଲା ପରେ ତା ମଧ୍ୟରେ କିଛି ତେଲ ଢାଳିଦେବା। ସ୍ପୁନ୍ ତେଲ ଗରମ ହୋଇ ଆସିଲାଣି। ତା ମଧ୍ୟରେ କିଛି ଜିରା ପକାଇଦେବା। ଜିରା ପକାଇ ସାରିଲା ପରେ କଟା ଯାଇଥିବା ଛୋଟ ଛୋଟ ପିଆଜକୁ ତା ମଧ୍ୟରେ ପକାଇଦେବା। ପିଆଜକୁ ଆମେ କିଛି ସମୟ ଛାଡ଼ିବା, ଯାହାକି ସେ ଫଳରେ ବ୍ରାଉନ୍ ହୋଇଯିବ। ସେଥିପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ପିଆଜ ଏବେ ସମ୍ପୂର୍ଣ୍ଣ ଭାବରେ ବ୍ରାଉନ୍ ହେବାକୁ ଆସିଲାଣି। ତା ମଧ୍ୟରେ ଆମେ ହଳଦୀ ପକାଇବା 1 ଚାମଚ, ମରିଚ ଗୁଣ୍ଡ ପକାଇବା 1 ଚାମଚ ଏବଂ ତାକୁ କିଛି ଟାଇମ୍ ପାଇଁ ମିକ୍ସ କରିଦେବା। ମିକ୍ସ କରିଲା ପରେ ଆମେ ଛୋଟ ଛୋଟ କଟା ଯାଇଥିବା ଟମାଟୋକୁ ପକାଇବା। ଟମାଟୋ ପକାଇ ସାରିଲା ପରେ କିଛି ସମୟ ତାକୁ ଘୋଡ଼ାଇ ଦେବା, ଯାହାଫଳରେ କି ସେଥିରୁ ପାଣି ଛାଡ଼ିବାକୁ ଲାଗିବ ଟମାଟୋ। ଏବେ ବର୍ତ୍ତମାନ ଦେଖନ୍ତୁ, ଟମାଟୋ ସମ୍ପୂର୍ଣ୍ଣ ଭାବରେ ପାଣି ଛାଡ଼ିବାରେ ଲାଗିଲାଣି। ଏବେ ଆମେ ସିଝା ଯାଇଥିବା ଛୋଟ ଛୋଟ ଆଳୁକୁ ବର୍ତ୍ତମାନ ତାହା ମଧ୍ୟରେ ପକାଇବା। ପକାଇ ସାରିବା ପରେ କିଛି ସମୟ ତାକୁ ମିକ୍ସ କରିଦେବା। ଦେଖନ୍ତୁ, କିପରି ସୁନ୍ଦର ଦେଖାଯାଉଛି। ଆପଣ ମଧ୍ୟ ଟ୍ରାଏ କରି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଟ୍ରାଏ କରି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ହୋଇଗଲା। ବର୍ତ୍ତମାନ ତାକୁ ଖୋଲି ଦେଖିବା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ଏବଂ ସେଥିମଧ୍ୟରେ କିଛି ଗରମ ମସଲା ଏଡ଼୍ କରିବା। ବାସ୍, 1 ସ୍ପୁନ୍ ଗରମ ମସଲା ଏଡ଼୍ କରିଦିଅନ୍ତୁ। ତାପରେ ତାକୁ ମିକ୍ସ କରି କିଛି ସମୟ ଘୋଡ଼େଇ ରଖିଦିଅନ୍ତୁ। 5 ମିନିଟ୍ ପରେ ଆମର ଆଳୁ ମସଲା ପ୍ରସ୍ତୁତ ହୋଇଯିବ। ବାସ୍, ଘୋଡ଼େଇ ଦିଅନ୍ତୁ ମାତ୍ର 5 ମିନିଟ୍। 5 ମିନିଟ୍ରେ ଆମର ଆଳୁ ମସଲା ପ୍ରସ୍ତୁତ ହୋଇଯିବ। ଏବେ ଚାଲନ୍ତୁ ଦେଖିବା, ଆମର ଆଳୁ ମସଲା ରେଡ଼ି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ଏବଂ ବାସ୍ନା ବି ବହୁତ ଭଲ ଆସୁଛି ଏବଂ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆମର ଆଳୁ ମସଲା ପ୍ରସ୍ତୁତ ହୋଇଗଲା। ଆପଣ ଥରେ ଘରେ ଟ୍ରାଏ କରି ଦେଖନ୍ତୁ। କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।